ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ଫ୍ରିଜ୍ର ହ୍ୟାଣ୍ଡେଲ୍ କଭର୍ କରିବା। ଦେଖନ୍ତୁ, ମୁଁ ଲମ୍ବା ନେଇଯାଇଛି 10 ଇଞ୍ଚ ଆଉ ଚଉଡ଼ାଟା ମୁଁ ଏଠି ଭିଡ଼ିଓରେ ଦେଖାଇ ପାରିନି, ଭୁଲି ଯାଇଛି। ଚଉଡ଼ାଟା 6ରୁ 6.5 ନେବେ, କାରଣ ସିଲେଇ ହେବ ଚାରିପଟରୁ। ଦେଖନ୍ତୁ, ଏଟାର ମୁଁ ମୋ ପୁଅର ଗୋଟେ ସାର୍ଟ ଥିଲା, ଜିନ୍ସ ସାର୍ଟ, ସେଇଟା ନେଇଯାଇଛି। ଟିକେ ମୋଟା ହେବ, ହ୍ୟାଣ୍ଡେଲ୍ଟା ଟିକେ ଧରିବା ପାଇଁ ଭଲ ସୁବିଧା ହେବ। ଦେଖନ୍ତୁ, ଯେତିକି ମାପ ନେଇଥିବେ, ସେଇ ଅନୁସାରେ ତା ତଳେ ପକାଇ କାଟିବେ। କିଛି ଆଉ ବେଶୀ ମାପ ନେବା ଦରକାର ନାହିଁ। ଦେଖନ୍ତୁ, ସାଇଜ୍ରେ ଚାରି କୋଣରୁ କାଟିଦେବେ। କାଟି ସାରିକି ସିଲେଇ କରିବେ। ଖାଲି କପଡ଼ାଟା ପକାଇକି ସିଲେଇ କରିବେ। ଚାରି କୋଣରୁ ଟିକେ ଛାଡ଼ିଦେବେ ତା ଦେହରେ ଓଲଟେଇକି, ମାନେ ବାହାର କରିବା ପାଇଁ। ସିଧା ଆଉ ଓଲଟ ପଟ ରଖିବେ। ସିଧା କପଡ଼ାଟା ଯେଉଁଟା, ସେଇଟା ଓଲଟ ପଟରୁ ଆପଣ ସିଲେଇ କରିବେ ଆଉ ଏଇଠି ଟିକେ ଛାଡ଼ିଦେବେ। ଏଇଟା ମୋର ଟିକେ ସିଲେଇଟା ଇଏ ହେଲା, ମୁଁ ଆଉ ସେଇଥିପାଇଁ ଟିକେ ସିଲେଇଟା ପଡ଼ିଲାନି, ସେଥିପାଇଁ ମୁଁ ଆଉ ଟିକେ ସିଲେଇ କରିଦେଲି। ଦେଖନ୍ତୁ, ହେଇଗଲା। ତାପରେ ଏଇଟା କାଟିଦେଲି। କାଟି ଦେଇକି ଏଇ ଯେଉଁ କୋଣଟାର ଯେଉଁଟା କପଡ଼ା ଗୁଡ଼ା ଏକ୍ସଟ୍ରା ବାହାରି ପଡ଼ିଛି, ସେ କୋଣ ଗୁଡ଼ା ଟିକେ ଟିକେ କାଟିଦେବି, କାରଣ କୁଞ୍ଚ ପଡ଼ିବନି। ଦେଖନ୍ତୁ, କୋଣ ଗୁଡ଼ା କାଟି ସାରିଲା ପରେ ଏଇ ଯେଉଁ ଖୋଲିଥିନି, ଯେଉଁ ଟିକେ ଛାଡ଼ିଥିନି, ସେଇ ବାଟରୁ କପଡ଼ାଟାକୁ ଭଲସେ ବାହାର କରିଦେବି। ଧୀରେ ଧୀରେ ବାହାର କରିବେ ଆପଣ, ନହେଲେ ଛିଡ଼ି ଛୁଡ଼ା ଯିବ, ବାହାରିଯିବ ସୂତା। ଧୀରେ ଧୀରେ ବାହାର କରିବେ, ଟାଣା ଟୁଣି କଲେ ବାହାରିଯିବ। ଧୀରେ ଧୀରେ ସିଲେଇ କରିକି ବାହାର କରିବି। ଦେଖନ୍ତୁ, ଭଲସେ ହେଇସାରିଲା ପରେ ତାକୁ ମୁଁ ଚାପ୍ ସିଲେଇ ମାରିବି, ସେଇଥିପାଇଁ ସାଇଜ୍ କରୁଛି। ସାଇଜ୍ କରିକି ଆପଣ ଚାପ୍ ସିଲେଇ ମାରିବେ। ତା ଉପରେ ଏଇଟାକୁ ମୋଡ଼ିକି ସିଲେଇ କରିଦେବି। ଦେଖନ୍ତୁ, ମୁଁ ଚାପ୍ ସିଲେଇ ମାରୁଛି ଏବେ। ତା ଉପରେ ଉପରେ ହାଫ୍ ଇଞ୍ଚ ପୁରା ସାଇଡ଼୍ ସାଇଡ଼୍ରେ ଟିକେ ଚାପ୍ ସିଲେଇ ମାରିଦେବେ। ଚାପ୍ ସିଲେଇ ମାରିଲେ ଟିକେ କପଡ଼ାଟା ବସିବ ଆଉ ଏପଟ ସେପଟ ହେବନି, ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, ଚାପ୍ ସିଲେଇ ମାରିଦେଲି। ଭଲସେ ଟାଣିକି ସିଲେଇ କରିବେ, କପଡ଼ାଟା ଓହଳି ଉଡ଼ା ଯିବ। ସେମିତି ବେଶୀ କିଛି ମାପ ନାହିଁ, ଆପଣ ଯେମିତି ହେଲେ ଖାଲି ଟିକେ ଲମ୍ବା ଚଉଡ଼ା ହେଲେ ଆପଣ ହେଇଯିବ। ଦେଖନ୍ତୁ, ଏଇଟା ମୋଡ଼ିକି ମୁଁ ସିଲେଇ କରିଦେଲି। ଏତେ ସହଜ ଉପାୟରେ ହେଇପାରିବ ଆପଣଙ୍କର ହ୍ୟାଣ୍ଡେଲଟା। ସବୁବେଳେ ଏଇଟା ଭେଲକ୍ରୋ ଷ୍ଟ୍ରିପ୍ ବା ଭେଲକ୍ରୋ ଟେପ୍, ଏଇଟା ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ। ମୁଁ ଝରକା ପାଇଁ ମୋର ବଳିଥିଲା, ଝରକା ନେଟ୍ ଲଗାଇବା ପରେ ଭେଲକ୍ରୋ ଷ୍ଟ୍ରିପ୍ ଏଇଠାରୁ ଏପଟରୁ ଗୋଟେ, ସେପଟରୁ ଗୋଟେ, ଦୁଇଟା ନେଇଗଲି। ଦେଖନ୍ତୁ, ଏଇଟା ୟା ସାଙ୍ଗରେ ଦେଲେ ଏଇଟା ନାଗି ଯାଉଛି। ଦେଖନ୍ତୁ, ପୁଣି ଖୋଲିଲା ବେଳକୁ, ଫ୍ରିଜ୍ ସଫା କଲା ବେଳକୁ, ଧର କେତେବେଳେ ସଫା କରିବେ, ସିଲେଇ କରିଦେଲେ ହେଇପାରିବ ନା। ସେଥିପାଇଁ ଏଇ ଷ୍ଟ୍ରିପ୍ ଗୁଡ଼ା ସୁବିଧା। ଦେଖନ୍ତୁ, ଏଇଟା ଏପଟଟାର ଫାଷ୍ଟ, ସେପଟର ଲାଷ୍ଟ, ମାନେ ଉପର ପଟରୁ ଯଦି ଫାଷ୍ଟ ଦେବେ, ତଳ ପଟରୁ ଲାଷ୍ଟ, ନହେଲେ ତଳ ପଟରୁ ଯଦି ଲାଷ୍ଟ ଦେବେ, ଉପର ପଟରୁ ଫାଷ୍ଟ, ଏମିତିଆ ଦେଇକି ଆପଣ ସିଲେଇ କରିବେ। ଦୁଇଟାଙ୍କ ଜଏଣ୍ଟ ହେବ। ନହେଲେ ଗୋଟେ ସାଇଡ଼ରେ ରହିଦେଲେ ଦୁଇଟାଙ୍କ ହେଇପାରିବନି। ସେଥିପାଇଁ ଏପଟର ଫାଷ୍ଟ, ସେପଟର ଲାଷ୍ଟ। ତଳ ପଟରୁ ଯଦି ଫାଷ୍ଟ ଦେଉଥିବେ, ଉପର ପଟର ଲାଷ୍ଟ, ଏମିତି ଦେଇକି ଉପର ତଳ କରିକି ସିଲେଇ କରିବେ। ଆଉ ଏପଟର ଗୋଟେ ସାଇଡ଼୍, ସେପଟର ଗୋଟେ ସାଇଡ଼୍, ଉପର ତଳ ଏପଟର। ଦେଖନ୍ତୁ, ଏଇଟା ଦେଲେ ଏମିତି ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଏମିତି ହେଉଛି। ଆଉ ଗୋଟେ ବି ମୁଁ ସେମିତି କରିଛି। ଦୁଇଟା ହ୍ୟାଣ୍ଡେଲ୍, ମୋ ଡବଲ୍ ଡୋର୍ ଫ୍ରିଜ୍, ସେଥିପାଇଁ ଦୁଇଟା ହ୍ୟାଣ୍ଡେଲ୍ କରିଛି। ଦେଖନ୍ତୁ, ଏଇଟା ବି ମୁଁ ଷ୍ଟ୍ରିପ୍ କରିଦେବେ, ଡବଲ୍ ସିଲେଇ ମାରିଦେବେ, କାରଣ ଡବଲ୍ ସିଲେଇ ନ ମାରିଲେ, କାରଣ ଟଣା ହେଲା ବେଳକୁ ଉପୁଡ଼ି ଯାଇପାରେ। ସେଥିପାଇଁ ଡବଲ୍ ସିଲେଇ ମାରିଦେବି। ପ୍ରାୟତଃ ଉପୁଡ଼ିବନି, ତଥାପି ମୁଁ ଡବଲ୍ ସିଲେଇ ମାରିଦେଲେ ଭଲ ଆହୁରି। ଦେଖନ୍ତୁ, ଚାରି ଦିଗରୁ ସିଲେଇ କରିବେ। ଏଇଭଳିଆ ସିଲେଇ କରିଦେବେ। କରିସାରିଲା ପରେ ତାକୁ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ସେଇଭଳିଆ ଆପଣ କରିଦେବେ। ଏଇଭଳିଆ କରିସାରିଲା ପରେ କପଡ଼ା ଗୁଡ଼ା ଯେତିକି ଏକ୍ସଟ୍ରା ଥିବ, ତାକୁ ସବୁ କାଟିଦେବେ, ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳିଆ ମୁଁ କରିକି ଦୁଇଟା ମୋର ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି, କ୍ଲିନ୍ ଦେଖାହେଉଛି ପୁରା। ଦେଖନ୍ତୁ, ଏଇଭଳିଆ ଏଇଭଳିଆ ଲାଗିବ। ଓଲଟିଆ କରିଦେଲି। ଦେଖନ୍ତୁ, ଏଇଭଳିଆ ଲାଗିବ, ଏଇଭଳିଆ ହ୍ୟାଣ୍ଡେଲ୍ ଗୁଡ଼ା ରହିବ। ଆପଣ ବି ଏମିତି ଯଦି ସହଜ ଉପାୟରେ କରିପାରିବେ, ଖାଲି ଷ୍ଟ୍ରିପ୍ଟା ଦରକାର। ଦେଖନ୍ତୁ, ଏଇଟା ଲାଗୁଛି ମୋର ଏବେ। ଦେଖନ୍ତୁ କି ସୁନ୍ଦର ଟାଇଟ୍ ହିସାବରେ ରହିଲା, ଧରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଷ୍ଟ୍ରିପ୍ଟା ଦେଖନ୍ତୁ। ଖୋଲିଲା ବେଳକୁ ଆଉ ପ୍ରେସର୍ ପଡ଼ିବନି, ତା ହ୍ୟାଣ୍ଡେଲଟାକୁ ଧରିବା ପାଇଁ ପଡ଼ିବନି, କପଡ଼ା ଉପରେ ରହିବ।